ଆୟର ବହିରୁ ତ କିଛି ନାହିଁ ମୋ ପାଖରେ, କିଏ ଗୋଟେ ଏମିତି ଷଡ଼ଯନ୍ତ୍ର କରିକିରି କରିଥିବ ଯଦି ତ ମୁଁ ଜାଣିନି, ନହେଲେ କିଛି ମୋ ପାଖରେ ବି ନାହିଁ, ନା ବ୍ୟାଙ୍କ ବାଲାନ୍ସ ଅଛି, ନା ସମ୍ପତ୍ତି ଅଛି, ନା କ'ଣ ଅଛି, କିଛି ନାହିଁ। ମୁଁ ତ ଜାଣିନି ସାର୍, ଆଜି ଏବେ ଜାଣିଲି ଯେ ମାନେ ସକାଳୁ ଯେତେବେଳେ 6ଟାରେ ଆସିଲେ ଆମେ ଭିଜିଲାନ୍ସରୁ ଆସିଛୁ ବୋଲି କହିଲେ, ତାପରେ ମୁଁ ଜାଣିଲି। ମୁଁ ଏବେ ସାର୍ଙ୍କୁ ପଚାରୁଥିଲି, ସାର୍ ଏଇଟା କାହିଁକି ଆସେ, କ'ଣ ପାଇଁ, ମୁଁ ତ ଜାଣିନି ନା, ଏମିତି କମ୍ପ୍ଲେନ୍ ଥିଲା ଆପଣଙ୍କ ନାଁରେ ଆଉ ସେଥିପାଇଁ ଆମେ ଆସିଛୁ। କିଛି ନାହିଁ, ମୁଁ ତ ଲୋନ୍ ଖାଲି 20 ଲକ୍ଷ ଟଙ୍କା କରୁଛି ସାର୍ମାନଙ୍କୁ, ଏବେ ଦେଖେଇଲି ଡକ୍ୟୁମେଣ୍ଟସ୍, 20 ଲକ୍ଷ ଟଙ୍କା ମୋ ଲୋନ୍ ଅଛି। ଅଭିଯୋଗ କିଏ ଗୋଟେ ମୋତେ ରାଗରେ ହଉ କି ହିଂସାରେ ହଉ କି ଷଡ଼ଯନ୍ତ୍ର କରିକିରି ହଉ ଦେଇଥିବେ, ଆଉ କ'ଣ କହିବି, ମୁଁ ଜାଣିନି କିଛି। ସେଇଟା ସବୁ ଚାଲିଥିବ, ହଁ ଏଇଟା ସବୁ ତ ବାହାରିଛି କାଗଜପତ୍ର, ଯାହା ବି ସମ୍ପତ୍ତି ଅଛି କିଛି ସେମିତି ବେଶୀ ଭାଲୁଏବୁଲ୍ ନାହିଁ, କିଛି ବି ନାହିଁ, ଗୋଟେ ଟଙ୍କା ବି ମୋ ପାଖରେ ଆୟର ବହିର୍ଭୂତ କିଛି ବି ନାହିଁ। ସଂଯୁକ୍ତା ଲେଙ୍କା ବର୍ତ୍ତମାନ CDPO ବରପାଲି ଅଛନ୍ତି, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ୍ ଅଭିଯୋଗ ଥିଲା ଆମ ପାଖରେ, ସେଥିପାଇଁ ଆଜି 5 ଜାଗାରେ ରେଡ଼ିଚରେଡ଼ ଚାଲିଛି। ପ୍ରଥମ ଘର ହେଉଛି ଆମର ପ୍ରଧାନପାଲି, ନିଜେ ରହୁଛନ୍ତି ସେଠି ମ୍ୟାଡ଼ାମ୍। ଦ୍ୱିତୀୟ ଘର ହେଉଛି ଆପଣଙ୍କର ତାଙ୍କ ସାନ ଭଉଣୀ ରାଜଶ୍ରୀ ଲେଙ୍କା, ତାଙ୍କ ଘରଟି ଚାଲିଛି। ତାଙ୍କ ବାପାଙ୍କ ଘର ବ୍ରହ୍ମଚାରୀ ସେଠି ଚାଲିଛି, ମୀରା ହୋଟେଲ ବ୍ୟାକ୍ ସାଇଡ଼୍ ଗୋଟେ ବିଲ୍ଡିଂ ଅଛି, ତା ସେଠି ଚାଲିଛି, ଆଉ ଆମର ବରପାଲି ଅଫିସ୍ ଚାଲିଛି। ତ ଡବଲ୍ ଷ୍ଟୋର୍ ଅଛି, ଏଇଟା ବି ଡବଲ୍ ଷ୍ଟୋର୍ ଅଛି। ବର୍ତ୍ତମାନ ଯେହେତୁ ଇନିସିଆଲ୍ ଷ୍ଟେଜ୍ରେ ଭେରିଫିକେସନ୍ ଚାଲିଛି, ପାସ୍ବୁକ୍ ସିଜି ବର୍ତ୍ତମାନ 30,000 ଟଙ୍କା ବର୍ତ୍ତମାନ ବାହାରିଛି, ଆଉ ଯାହା ବାହାରିବ ଉପରେ ଜଣାପଡ଼ିବ। ହଁ ଭେରିଫିକେସନ୍ ଚାଲିଛି, ବାହାରିପାରେ ଦିନ 4ଟା ହେଇଯିବ। ନାଇଁ ଇନକ୍ୱାରୀ ହେଲା ପରେ ଦେଖିବା, ତା ନାଁରେ ଯଦି ଆସିବ ଅଭିଯୋଗ ଫର୍ଦର ଷ୍ଟେପ୍ ନିଆଯିବ, ସୁନା ପାଇଛୁ ଆମେ। ବାଇକ୍ କି କାର୍ କାର୍ ଫାର୍ ନାହିଁ, 4W ଗୋଟେ ଅଛି, ସୁନା ଅଛି।